ଦେଖନ୍ତୁ ଏ ଗଛଟି କେମିତି ପୁରା ଶୁଖିଯାଇଛି। ଏ ଗଛଟି ସ୍ଥଳପଦ୍ମିନୀ, ମୁଁ ଦେଖେଇଥିଲି ଆପଣଙ୍କୁ ଆଗରୁ। ବହୁତ ସୁନ୍ଦର ଫୁଲ ଫୁଟିଥାଏ ଏଥିରେ। ଯେଉଁ ଜାଗାରେ ଲଗେଇଥିଲି ସେଠି ଖରା ବାଜୁନଥିଲା, ତେଣୁକରି ମୁଁ ଆକୁ ମାଣ୍ଡଣାକୁ ଘୁଞ୍ଚେଇ ଦେଇଥିଲି, ଖରା ଜାଗାରେ ରଖିଥିଲି। କିନ୍ତୁ ଘୁଞ୍ଚେଇବାର ଗୋଟେ 7-8 ଦିନ ପରେ ଗଛଟି ପୁରା ଶୁଖିକି ମଲା ଅବସ୍ଥାକୁ ପଳେଇ ଆସିଥିଲା। କ'ଣ କରିବି ବୋଲି ଭାବିଥିଲି, ବହୁତ ଭିଡ଼ିଓ ବି ଦେଖିଥିଲି। ଗୋଟେ ଭିଡ଼ିଓରେ ଦେଖିଥିଲି ହଳଦୀକି ୟୁଜ୍ କଲେ କେମିତି ଗଛକୁ ପୁନର୍ଜୀବନ ଦେଇଥାଏ, ତାହା ଦେଖିଥିଲି, ଆଉ ସେଟା ସତ ମଧ୍ୟ ହେଇଥିଲା। ଯେମିତି ଆମ ବଡ଼ିକୁ, ମାନେ ଶରୀରକୁ ଆମର ଯେମିତି ହଳଦୀଟା ଆଣ୍ଟିବାୟୋଟିକ୍ ଭଳିଆ କାମ ଦିଏ, ସେମିତି ଗଛର ମୂଳ, ଗଛକୁ ମଧ୍ୟ ଆଣ୍ଟିବାୟୋଟିକ୍ ଭଳିଆ କାମ ଦିଏ, ତା'ର ରୋଗ ଦାଉରୁ ରକ୍ଷା କରିଥାଏ। ତେଣୁକରି ମୁଁ ଆକୁ ୟୁଜ୍ କରିଥିଲି। ଏମିତି ଗଛର ମୂଳକୁ ଟିକେ କୋଡ଼ା ଖୁସା କରିକି ସେଥିରେ ହଳଦୀ ଦେଇଥିଲି, ଆଉ ତା'ର ଉପର ଭାଗରେ ଅଳ୍ପ ଟିକେ ପାଣି ମିଶାଇକି ହଳଦୀ ଟିକେ ଦେଇଥିଲି। ତାପରେ ରେଜଲ୍ଟକୁ ଜଗିଥିଲି, କ'ଣ ରେଜଲ୍ଟ ଆସୁଛି। ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି ଗଛଟିରେ, ଭାବିଲି ଗଛଟି ମରିଯିବ। କିନ୍ତୁ ଏମିତି କରିବାର ଗୋଟେ 20-25 ଦିନ ପରେ ଦେଖନ୍ତୁ କେମିତି ସୁନ୍ଦର ରେଜଲ୍ଟଟି ମୋତେ ମିଳିଥିଲା। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ଗଛଟି ଯେମିତି କଅଁଳ ପତ୍ର ଗୁଡ଼ିକ ଉଠିଲା, ଆଉ ମୋତେ ଏତେ ଖୁସି ଲାଗିଥିଲା। ବହୁତ ସୁନ୍ଦର ଫୁଲଟିଏ, ତେଣୁକରି ମୁଁ ଏ ଗଛଟାକୁ ହରାଇବାକୁ ଚାହୁଁନଥିଲି। ତାପରେ ଗୋଟେ 20-25 ଦିନ ପରେ ଏମିତି କଅଁଳ କଅଁଳିଆ ପତ୍ର ଗଛରେ ଆସିଥିଲା। ଖାଲି ହଳଦୀ ତ ୟୁଜ୍ କରିନଥିଲି, ସେଥିରେ ଏଲୋଭେରା ବି ମଧ୍ୟ ୟୁଜ୍ କରିଥିଲି। ତା ମୂଳରେ ଏଲୋଭେରା ଗଡ଼ି ଟିକେ ଦେଇଥିଲି, ଏଲୋଭେରାକୁ କାଟିକି ପାଣିରେ ବତୁରେଇକି ମଧ୍ୟ ଦେଇଥିଲି। ଦେଖନ୍ତୁ, ଏମିତି ଏଲୋଭେରାକୁ ତା ମୂଳରେ ଟିକେ ପୋତି ଦେଇଥିଲି ଆଉ ହଳଦୀଟା ୟୁଜ୍ କରିଥିଲି। ଆପଣମାନେ ମଧ୍ୟ ଏମିତି ଶୁଖା ଗଛ ଯଦି ହେଇଯାଇଥିବ, ଗଛ ଯଦି ମଲା ଅବସ୍ଥାକୁ ଥିବ, ଏମିତି ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟଟା ପାଇବେ। ମୁଁ ପ୍ରକୃତ ରେଜଲ୍ଟଟା ପାଇବାରୁ ଏ ଭିଡ଼ିଓଟି କରିଥିଲି। ଦେଖନ୍ତୁ।